ଜୟ ସାଇରାମ। ଆଜି ଶ୍ରୀ ସାଇନାଥଙ୍କର କୁଇଜ୍ରେ 27ତମ ଅଧ୍ୟାୟରେ ଶୁଣିବା ପ୍ରଶ୍ନ ଏବଂ ତା ସହିତ ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ: ବଡ଼େ ବାବାଙ୍କୁ ସାଇ ପ୍ରତ୍ୟହ କେତେ ଟଙ୍କା ଦକ୍ଷିଣା ଦେଉଥିଲେ? ପ୍ରଶ୍ନଟି ଆଉ ଥରେ: ବଡ଼େ ବାବାଙ୍କୁ ସାଇ ପ୍ରତ୍ୟହ କେତେ ଟଙ୍କା ଦକ୍ଷିଣା ଦେଉଥିଲେ? ବଡ଼େ ବାବାଙ୍କୁ ସାଇ ପ୍ରତ୍ୟହ 50 ଟଙ୍କା ଦକ୍ଷିଣା ଦେଉଥିଲେ। ଆଜିକାର ଦ୍ୱିତୀୟ ପ୍ରଶ୍ନ: ଚିତିଲି ମାରୁତି ମନ୍ଦିରରେ ମିର୍କିର ବସିଥିଲା ବେଳେ ସାପଟିକୁ ପ୍ରଥମେ କିଏ ଦେଖିଥିଲା? ପ୍ରଶ୍ନଟି ଆଉ ଥରେ: ଚିତିଲି ମାରୁତି ମନ୍ଦିରରେ ମିର୍କର ବସିଥିଲା ବେଳେ ସାପଟିକୁ କିଏ ପ୍ରଥମ ଦେଖିଥିଲା? ଏହାର ଉତ୍ତର ହେଉଛି, ତାଙ୍କ ପାଖରେ ଥିବା ତାଙ୍କ ପିଅନ ପ୍ରଥମେ ଏହାକୁ ଦେଖିଥିଲା। ଆଜିକାର ତୃତୀୟ ପ୍ରଶ୍ନ: ସାଇଙ୍କ ଗୁରୁ ସାଇଙ୍କୁ ଯେଉଁ 2 ପଇସା ମାଗିଥିଲେ, ତାହା କ'ଣ ଥିଲା? ପ୍ରଶ୍ନଟି ଆଉ ଥରେ: ସାଇଙ୍କ ଗୁରୁ ସାଇଙ୍କୁ ଯେଉଁ 2 ପଇସା ମାଗିଥିଲେ, ତାହା କ'ଣ ଥିଲା? ଏହାର ଉତ୍ତର ହେଉଛି, ଏହି 2 ପଇସା ସିଏ ଧୈର୍ଯ୍ୟ ଓ ବିଶ୍ୱାସକୁ ଅନେଇ କହିଥିଲେ। ଆଜିକାର ଚତୁର୍ଥ ପ୍ରଶ୍ନ: ବାବାଙ୍କ ଠାରୁ ଉପଦେଶ ପାଇବା ପାଇଁ ଯେଉଁ ବୃଦ୍ଧା 3 ଦିନ ଓ 3 ରାତି ଲଗାତାର ଉପବାସରେ ରହିଥିଲେ, ତାଙ୍କର ନାମ କ'ଣ? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ। ବାବାଙ୍କ ଠାରୁ ଉପଦେଶ ପାଇବା ପାଇଁ ଯେଉଁ ବୃଦ୍ଧା 3 ଦିନ ଓ 3 ରାତି ଲଗାତାର ଉପବାସରେ ରହିଥିଲେ, ତାଙ୍କର ନାମ କ'ଣ? ଏହାର ଉତ୍ତର ହେଉଛି, ସେ ବୃଦ୍ଧାଙ୍କର ନାମ ହେଉଛି ରାଧାବାଇ। ଆଜିକାର ପଞ୍ଚମ ପ୍ରଶ୍ନ: ବ୍ରହ୍ମଜ୍ଞାନୀ ସନ୍ଧାନୀ ବ୍ୟକ୍ତିର ପକେଟରେ କେତେ ଟଙ୍କା ଥିଲା? ପ୍ରଶ୍ନଟି ଆଉ ଥରେ: ବ୍ରହ୍ମଜ୍ଞାନୀ ସନ୍ଧାନୀ ବ୍ୟକ୍ତିଟିର ପକେଟରେ କେତେ ଟଙ୍କା ଥିଲା? ତାର ପକେଟରେ 250 ଟଙ୍କା ଥିଲା। ଆଜିକାର ଷଷ୍ଠ ପ୍ରଶ୍ନ: ଚୋଲକାର ସାଇଙ୍କ ପାଖରେ ନିଜର ପ୍ରତିଜ୍ଞା ପୂରଣ କରିବା ପାଇଁ କ'ଣ ଖାଇବା ଛାଡ଼ି ଦେଇଥିଲେ? ପ୍ରଶ୍ନଟି ଆଉ ଥରେ: ଚୋଲକାର ନିଜର ପ୍ରତିଜ୍ଞା ପୂରଣ କରିବା ପାଇଁ ସାଇଙ୍କ ପାଖରେ ନିଜର ପ୍ରତିଜ୍ଞା ପୂରଣ କରିବାକୁ କ'ଣ ଖାଇବା ଛାଡ଼ି ଦେଇଥିଲେ? ଚୋଲକାର, ଏହାର ଉତ୍ତର ହେଉଛି, ଚୋଲକାର ଚାହାରେ ଚିନି ଛାଡ଼ି ଦେଇଥିଲେ। ଆଜିକାର ସପ୍ତମ ପ୍ରଶ୍ନ: ବାବା କାହାକୁ ଭଜା ବାଦାମର ମଞ୍ଜି ଖୁଆଇ ତାଙ୍କର ଆମାଶୟ ରୋଗ ଭଲ କରିଦେଇଥିଲେ? ପ୍ରଶ୍ନଟି ଆଉ ଥରେ: ବାବା ତାଙ୍କର କେଉଁ ଭକ୍ତକୁ ଭଜା ବାଦାମର ମଞ୍ଜି ଖୁଆଇ ତାଙ୍କର ଆମାଶୟ ରୋଗ ଭଲ କରିଦେଇଥିଲେ? ଏହାର ଉତ୍ତର ହେଉଛି, ବାବା କାକା ମହାଜୀଙ୍କୁ ଏହା କରି ତାଙ୍କର ଆମାଶୟ ରୋଗ ଭଲ କରିଦେଇଥିଲେ। ଆଜିକାର ଅଷ୍ଟମ ପ୍ରଶ୍ନ: କେଉଁ ଭକ୍ତ ବାବାଙ୍କ ଦେହରେ ଶ୍ରୀରାମଙ୍କର ଦର୍ଶନ ପାଇଥିଲେ? ପ୍ରଶ୍ନଟି ଆଉ ଥରେ: କେଉଁ ଭକ୍ତ ବାବାଙ୍କ ଦେହରେ ଶ୍ରୀରାମଙ୍କର ଦର୍ଶନ ପାଇଥିଲେ? ଏହାର ଉତ୍ତର ହେଉଛି, ମାମଲତଦାରଙ୍କର ଜଣେ ବନ୍ଧୁ, ଯିଏ ଡାକ୍ତର ଥିଲେ, ସିଏ ଶ୍ରୀରାମଙ୍କର ଦର୍ଶନ ପାଇଥିଲେ। ଆଜିକାର ନବମ ପ୍ରଶ୍ନ: କିଏ ବାବାଙ୍କ ଗୋଇଠିର ଧ୍ୱଜ, ବଜ୍ର ଓ ଅଙ୍କୁଶ ରେଖା ଗୁଡ଼ିକ ଦେଖିବା ନିମନ୍ତେ ଇଚ୍ଛୁକ ଥିଲେ? ପ୍ରଶ୍ନଟି ଆଉ ଥରେ: କିଏ ବାବାଙ୍କ ଗୋଇଠିର ଧ୍ୱଜ, ବଜ୍ର ଓ ଅଙ୍କୁଶ ରେଖା ଗୁଡ଼ିକ ଦେଖିବା ନିମନ୍ତେ ଇଚ୍ଛୁକ ଥିଲେ? ଏହାର ଉତ୍ତର ହେଉଛି, ସେ ହେଉଛନ୍ତି ମୁଲେ ଶାସ୍ତ୍ରୀ। ଆଜିକାର ଶେଷ ପ୍ରଶ୍ନ: କାହାକୁ ଚାହିଁ ବାବା ଶାମାକୁ କହିଥିଲେ, "ଶାମା, ତୁ ଏ ବଦମାସକୁ କେଉଁଠୁ ଉଠାଇ ଆଣିଲୁ ଆଉ ମୋ ଉପରେ ଆଣି କଚାଡ଼ି ଦେଲୁ"? ପ୍ରଶ୍ନଟି ଆଉ ଥରେ: କାହାକୁ ଚାହିଁ ବାବା ଶାମାକୁ କହିଥିଲେ, "ଶାମା, ତୁ ଏ ବଦମାସକୁ କେଉଁଠି ଉଠାଇ ଆଣିଲୁ ଆଉ ମୋ ଉପରେ ଆଣି କଚାଡ଼ି ଦେଲୁ"? ବାବା ଭୀମାଜୀ ପାଟିଲକୁ ଦେଖି ଶାମାଙ୍କୁ ଏ କଥା କହିଥିଲେ। ଆଜି ପାଇଁ ଏତିକି। ହେ ପ୍ରଭୁ ସାଇନାଥ, ସାରା ସଂସାରର ମଙ୍ଗଳ କରନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଓ ଏହାକୁ ଲାଇକ୍ ମଧ୍ୟ କରନ୍ତୁ। ଜୟ ସାଇରାମ।